ଧୀରେ ବଢୁଛି ଗଞ୍ଜାମରେ ଥରୁଛି ଛାତି ପଶ୍ଚିମ ଭାରତରେ କରୋନା କରୁଛି କମ୍ବ୍ୟାକ୍ ଲକ୍ଡାଉନ୍ ଭଳି ସ୍ଥିତି ଅହମ୍ମଦାବାଦରେ ପାର୍କ ଓ ଚିଡ଼ିଆଖାନା ବନ୍ଦ ନାଇଟ୍ କର୍ଫ୍ୟୁ ରାତି 10ରୁ ସକାଳ 6 ଗୁଜରାଟରେ 5 ମାର୍ଚ୍ଚ ପରଠୁ ପ୍ରତିଦିନ 500ରୁ ଅଧିକ ପଜିଟିଭ କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଓ ଖାସ କରି ଗଞ୍ଜାମ ଉପରେ ପଡ଼ିପାରେ କାରଣ ସୁରଟରେ ପୁଣି ସଂକ୍ରମଣ ବଢ଼ିବା ପରେ ଓଡ଼ିଶାକୁ ଫେରିପାରନ୍ତି ପ୍ରବାସୀ ଗତବର୍ଷ ଯେତେବେଳେ ପିକ୍ରେ ଥିଲା କରୋନା ସେତେବେଳେ ବି ଫେରିଥିବା ପ୍ରବାସୀଙ୍କ ଭିତରୁ 70% ଥିଲେ ସୁରଟରୁ ଆଉ ଏବେ ଗୁଜରାଟରେ ସର୍ବାଧିକ ସଂକ୍ରମିତ ସହର ଭିତରେ 1 ନମ୍ବରରେ ସୁରଟ ରହିଛି କିଛିଦିନ ଧରି ପ୍ରତିଦିନ 200 ଉପରେ ପଜିଟିଭଙ୍କ ସଂଖ୍ୟା ବଢ଼ାଇଛି ଚିନ୍ତା ସୁରଟରେ ବି ମଧ୍ୟ ବହୁତ କରୋନାର ସଂକ୍ରମଣ ବଢି ଚାଲିଛି ସେଥିଯୋଗୁଁ ଆଜିଠୁ ରାତି 10ଟାରୁ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଚାଲୁ ହେଉଛି ଆଉ ପ୍ରାୟ ଗୁଜରାଟରେ ବି ମଧ୍ୟ ଅଧିକରୁ ଅଧିକ ଜିଲ୍ଲାରେ କରୋନାର ସଂକ୍ରମଣ ବଢି ଚାଲିଛି ପୁଣି ଥରେ ଆମର ଓଡ଼ିଶାକୁ ଯିବାକୁ ଇଚ୍ଛା ହେଲାଣି କିନ୍ତୁ ସେପଟରେ ପରିବାରର ଚିନ୍ତା ଏପଟେ ଆମେ ଆମର ପଇସା ବି ରୋଜଗାର ବହୁତ କମିଗଲାଣି ସେଥିପାଇଁ ଆମେ ଚାହୁଁଛୁ ଓଡ଼ିଶା ସରକାର କିଛି ସାହାଯ୍ୟ କରନ୍ତୁ 21 ସେପ୍ଟେମ୍ବର 2020 ପରଠୁ ଗୁଜରାଟରେ ଗୋଟିଏ ଦିନରେ ସର୍ବାଧିକ ପଜିଟିଭ ସୁରଟରେ 24 ଘଣ୍ଟାରେ 300ରୁ ଅଧିକ ସଂକ୍ରମିତଙ୍କ ସହ 2 ଜଣଙ୍କର ଜୀବନ ନେଇଛି ଭାଇରସ ଯାହାକୁ ନେଇ ଭୟଭୀତ ସେଠାରେ ଥିବା ଓଡ଼ିଆ ମହାମାରୀ ବେଳେ ଓଡ଼ିଶା ଫେରିଥିଲେ ରାଜ୍ୟ ସରକାର ସୁନେଲି ସ୍ୱପ୍ନ ଦେଖାଇଥିଲେ କିନ୍ତୁ ଠକିଦେଲେ ସେଥିପାଇଁ ବିପଦ ଥାଇ ବି ଘରୁ ପାଦ କାଢ଼ିଲେ ଏବେ ପୁଣି ବିପଦ ବଢ଼ିଛି ଏଭଳି ସ୍ଥିତିରେ ଯଦି ପୁଣି ପ୍ରବାସୀ ଫେରନ୍ତି ତେବେ ସ୍ଥିତି ହୋଇପାରେ ସଙ୍ଗୀନ ସେଥିପାଇଁ ଗଞ୍ଜାମର ପ୍ରତିଟି ଷ୍ଟେସନରେ ସ୍କ୍ରିନିଂକୁ ଜୋରଦାର କରି ଦିଆଯାଇଛି ଖାସ କରି ଅଧିକ ସଂକ୍ରମିତ ରାଜ୍ୟରୁ ଆସୁଥିଲେ କଡ଼ା ନଜର ରଖାଯିବ ତା ସହିତ ଆଣ୍ଟିଜେନ୍ ଟେଷ୍ଟ ବ୍ୟବସ୍ଥା କରାଯାଉଛି ଏବେ ଶୁଣିବାକୁ ପାଉଛୁ ଇଣ୍ଡଷ୍ଟ୍ରି ପାଇଁ 9000 କରୋଡ଼ 10000 କରୋଡ଼ ପାସ୍ କଲେ ଯଦି ଟେକ୍ସଟାଇଲ ପାଇଁ ଯଦି 2000 କରୋଡ଼ ଟଙ୍କା ଯଦି ଲୋନ୍ ଆକାରରେ ଲୋକଙ୍କୁ ଦେବେ ଗୋଟେ OIDC ବନେଇକିରି ତାହେଲେ 2000 କରୋଡ଼ ଟଙ୍କା ଲୋନ୍ ସରକାର ଦେଲେ 2 ଲକ୍ଷ ମେସିନ୍ ଓଡ଼ିଶାରେ ଚାଲିପାରିବ ଯେଉଁ 2 ଲକ୍ଷ ମେସିନ୍ ଓଡ଼ିଶାରେ ଚାଲିବ ପ୍ରାୟ 50 ଲକ୍ଷରୁ 80 ଲକ୍ଷ ଲୋକଙ୍କୁ ସିଏ ରୋଜିରୋଟି ଦେଇପାରିବ ପ୍ରବାସୀ ଆସିଲେ ପ୍ରସ୍ତୁତ ସରକାର ପୂର୍ବଥର ଭଳି ଠକିବେ ନା ରୋଜଗାର ଦେବେ ଏସବୁ ପ୍ରଶ୍ନ ଭିତରେ ସୁରଟର କରୋନା ସ୍ଥିତିକୁ ନେଇ ବଢ଼ୁଛି ଟେନସନ୍ ଗଞ୍ଜାମ କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ ଲାଇଭ ବୁଲେଟିନ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ ତେବେ ଡେରି କାହିଁକି ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ